ଦେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ତିନିଟି ଦୀପାବଳି ଉପହାର। ବରଗଡ଼ବାସୀଙ୍କୁ ମିଳିଲା 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର। ଭୁବନେଶ୍ୱର ଗୋଠପାଟଣାରେ ଡ୍ରଗ୍ସ ଟେଷ୍ଟିଂ ଲାବରେଟୋରୀର କଲେ ଶୁଭାରମ୍ଭ। ଜଟଣୀରେ କେନ୍ଦ୍ରୀୟ ଯୋଗ ଓ ନେଚରପାଥି ଗବେଷଣା କେନ୍ଦ୍ରର ଦେଲେ ଶୁଭ। ଚିକିତ୍ସା ଗବେଷଣା କ୍ଷେତ୍ରରେ ଗୋଟିଏ ଦିନରେ ଓଡ଼ିଶାକୁ ତିନି ତିନିଟି ଉପହାର ଦେଇଛନ୍ତି ମୋଦି ସରକାର। ଧନ୍ୱନ୍ତରୀ ଜୟନ୍ତୀ ଓ ନବମ ଆୟୁର୍ବେଦ ଦିବସ ଅବସରରେ ବରଗଡ଼ବାସୀଙ୍କୁ ମିଳିଛି ବଡ଼ ଗିଫ୍ଟ। 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ବ୍ଲକର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଏକ ଶାଖା ରୂପେ ଏହା ପରିଚାଳିତ ହେବ। ବରଗଡ଼ DDH ପୂର୍ବରୁ ICU ବ୍ୟବସ୍ଥା ନଥିବା ବେଳେ ଏବେ କ୍ରିଟିକାଲ କେୟାର ବ୍ଲକରେ 10ଟି ICU ବେଡ୍ର ବ୍ୟବସ୍ଥା ରହିଛି। ଏଥିସହ 8ଟି SDU ବେଡ୍, 2ଟି ଡାୟାଲିସିସ୍ ବେଡ୍ ସହ ଅପରେସନ୍ ଥିଏଟର, ଟ୍ରମା କେୟାର ଆଦି ସୁବିଧା ଉପଲବ୍ଧ ହେବ। 18 କୋଟି ଟଙ୍କା ବ୍ୟୟରେ ନିର୍ମିତ 2 ମହଲା ବିଶିଷ୍ଟ କ୍ରିଟିକାଲ କେୟାର ବ୍ଲକ ଜିଲ୍ଲାବାସୀଙ୍କ ପାଇଁ ବରଦାନ ସାଜିବ। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ VC ଜରିଆରେ ଉଦ୍ଘାଟନ କରିଛନ୍ତି। ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର କୁମାର ମହାନନ୍ଦ, ଇରାଶିଷ ଆଚାର୍ଯ୍ୟ, ସନତ ଗଡ଼ତିଆ ପ୍ରମୁଖ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାବାସୀ ଆମେ ସୌଭାଗ୍ୟଶାଳୀ ଯେ ସେ 12,500 କୋଟି ଦେଶର ବିଭିନ୍ନ ସ୍ଥାନରେ ଚିକିତ୍ସା କ୍ଷେତ୍ରରେ ଯେଉଁ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ସେ ଭିତରେ ବରଗଡ଼ର 50 ବେଡେଡ୍ କ୍ରିଟିକାଲ କେୟାର ସେଣ୍ଟର ବି ଉଦ୍ଘାଟିତ ହୋଇଛି। ପାଖାପାଖି 19 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି ଏବଂ ଏଥିପାଇଁ ମୁଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଦିନର ଡିମାଣ୍ଡ ଥିଲା ଯେ ବରଗଡ଼ରେ ଗୋଟେ କ୍ରିଟିକାଲ କେୟାର ସେଣ୍ଟର ହେଉ, ଆଉ ସେଇଟା ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି କରକମଲରେ ଉଦ୍ଘାଟନ ହେଲା। 50 ବେଡେଡ୍ ଯେଉଁଟାକି ଯେତେବେଳେ ଆପଣଙ୍କର ବରଗଡ଼କୁ ଛତିଶଗଡ଼ର 2ଟା ଜିଲ୍ଲା, ବଲାଙ୍ଗୀର, ସୋନପୁର ସବୁ ଜିଲ୍ଲା ନିର୍ଭର କରନ୍ତି ବରଗଡ଼ ଉପରେ, ଆଉ ବୁର୍ଲାକୁ ଯିବାକୁ ପଡ଼ିବ ନାହିଁ। ବାରମ୍ବାର ଆପଣ ବରଗଡ଼ରେ ଦେଖିଥିବେ ସ୍ୱାସ୍ଥ୍ୟ ସେବାକେ ନେଇକରି ଆନ୍ଦୋଳନ ବାରମ୍ବାର ହେଇଛି। ଆଜି ଦେଖିବେ 50 ବେଡେଡ୍ ମାନେ ଏଠାନେ ଗୋଟେ କ୍ରିଟିକାଲ ଇଏର ଲାଗି ଆଜି ଉଦ୍ଘାଟନ କରାଗଲା, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ। ସେହିପରି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଡ୍ରଗ୍ସ ଟେଷ୍ଟିଂ ଲାବରେଟୋରୀ ସେଣ୍ଟର ମଧ୍ୟ VC ଜରିଆରେ ଉଦ୍ଘାଟନ କରିଛନ୍ତି PM। ଏହି ଲାବରେଟୋରୀ ଯୋଗୁଁ ଏଣିକି ଔଷଧଗୁଡ଼ିକର ମାନ ପରୀକ୍ଷା ଓଡ଼ିଶାରେ ହିଁ ହୋଇପାରିବ, ଆଉ ବାହାର ରାଜ୍ୟକୁ ସାମ୍ପଲ ପଠାଇବା ଆବଶ୍ୟକ ପଡ଼ିବ ନାହିଁ। ଦେଶର ହାତ ଗଣତି ରାଜ୍ୟରେ ରହିଛି ଏପରି ଡ୍ରଗ୍ସ ଟେଷ୍ଟିଂ ଲାବରେଟୋରୀ। ଏହାର ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ସାଂସଦ ବି ଉପସ୍ଥିତ ଥିଲେ। ଆମେ ନିର୍ଭର କରୁଥିଲେ ରାଜ୍ୟ ବାହାରର କେନ୍ଦ୍ରୀୟ ସ୍ତରୀୟ ଯେଉଁଠି ଆମର ପ୍ରୟୋଗଶାଳା ଅଛି ସେଠି ପଠାଇବାକୁ ପଡ଼ୁଥିଲା ଏବଂ ସେଠି ଟେଷ୍ଟିଂ ହେଲା ପରେ ପୁଣି ଫେରୁଥିଲା। ଏଠୁ ଯିବ, ଟେଷ୍ଟିଂ ହେବ, ସିରିଏଲ୍ରେ ରହିବ, ତାପରେ ରିପୋର୍ଟ ତିଆରି ହେଲା ପରେ ପୁଣି ଆଉଥରେ ଓଡ଼ିଶା ଆସିବ। ଏହାଦ୍ୱାରା ବହୁତ ବିଳମ୍ବ ହେଉଥିଲା, କିନ୍ତୁ ଏବେ ଆମ ହାତ ପାହାନ୍ତାରେ ଏହି ପ୍ରୟୋଗଶାଳା ହେବା ଦ୍ୱାରା ସମୟ ବି ବଞ୍ଚିବ ଏବଂ ଆମ ଓଡ଼ିଶାରେ ଏହା ହେବା ଦ୍ୱାରା ଆମର ଗୁରୁତ୍ୱ ମଧ୍ୟ ବହୁତ ବଢ଼ିବ। ଏହାଛଡ଼ା ଖୋର୍ଦ୍ଧା ଚନ୍ଦକା ଥାନା ଭିଞ୍ଜଗିରିରେ କେନ୍ଦ୍ରୀୟ ଯୋଗ ଓ ନେଚରପାଥି ଗବେଷଣା କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠାରେ 20 ଏକର ପରିମିତ ଜାଗାରେ 90 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ପ୍ରାକୃତିକ ରୋଗ ଚିକିତ୍ସା କେନ୍ଦ୍ର ସ୍ଥାପନ କରାଯିବ। ବରଗଡ଼ରୁ ଲିପନ ହୋତାଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।